ବନ୍ୟା ଦୁର୍ଗତ ଅଞ୍ଚଳର ଅଧିବାସୀ ଭାବରେ ଇନ୍ଦିରା ଆବାସ ପାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ବ୍ରହ୍ମଗିରି ବ୍ଲକ ମହୋଦୟେଷୁ, ଏଠାରେ ବ୍ରହ୍ମଗିରି ବ୍ଲକ ଯେଉଁ ଲେଖା ହେଇଛି ଯେ ଯେଉଁ ବ୍ଲକ ଅନ୍ତର୍ଗତ ପିଲାମାନେ ସେଠି ନିଜ ନିଜର ବ୍ଲକର ନାମ ଲେଖିପାରିବେ, ସେଥିପାଇଁ ବ୍ରହ୍ମଗିରି ତଳେ ଛୋଟ ଗାରଟିଏ ମଧ୍ୟ ଏଠି ଦିଆଯାଇଛି। ମହୋଦୟେଷୁ ଏଠି ମହୋଦୟ ଡଟ୍ ଡଟ୍ ସମୀପେଷୁ ମଧ୍ୟ ଲେଖାଯାଇପାରିବ। ତା ତଳକୁ ରହିବ ବିଷୟ ଇନ୍ଦିରା ଆବାସ ନିମିତ୍ତ ଆବେଦନ, ଯେହେତୁ ଏଠାରେ ଆମର ବିଷୟ ତାହା ହିଁ ଅଛି। ମହାଶୟ ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଉମାକାନ୍ତ ଖୁଣ୍ଟିଆ, ଏହି ସ୍ଥାନରେ ପିଲାମାନେ ନିଜ ନିଜର ନାମ ମଧ୍ୟ ଲେଖିପାରିବେ କିମ୍ବା କୌଣସି ଅନ୍ୟ ନାମ ପରିବର୍ତ୍ତନ କରିପାରିବେ। ମୁଁ ଉମାକାନ୍ତ ଖୁଣ୍ଟିଆ, ମଣପଡ଼ା ଗ୍ରାମ ପଞ୍ଚାୟତ ମଡ଼ପଡ଼ା, ଏଠି ମଧ୍ୟ ତଳେ ଗାର ଦିଆଯାଇଛି। ଏଠି ମଧ୍ୟ ପିଲାମାନେ ନିଜ ଗ୍ରାମ ପଞ୍ଚାୟତର ନାମ ଲେଖିପାରିବେ। ଅଧୀନସ୍ଥ ରାମପୁର ଗ୍ରାମର ଅଧିବାସୀ ଅଟେ, ରାମପୁର ତଳେ ଗାର ଦିଆଯାଇଛି, ତେଣୁ ସେଠାରେ ମଧ୍ୟ ପିଲାମାନେ ନିଜ ଗାଁର ନାମ ଲେଖିପାରିବେ। ଏହି ଗ୍ରାମଟି ଯେଉଁ ଗାଁର ନାମ ସେଠି ଦିଆ ହୋଇଥିବ ସେହି ଗାଁଟି, ଏହି ଗ୍ରାମଟି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ପରିଚିତ। ଏ ବର୍ଷର ବନ୍ୟାରେ ମୋର ଗୃହ ଭାଙ୍ଗି ମାଟିରେ ମିଶିଯାଇଛି, ଏଠି ମୋର ନ ଲେଖିକି ଆମ ଗୃହ ଲେଖିଲେ ମଧ୍ୟ ହେବ। ମୁଣ୍ଡ ଗୁଞ୍ଜି ରହିବା କୌଣସି ପ୍ରକାରେ ସମ୍ଭବ ହୋଇପାରୁନାହିଁ। ନିକଟରେ ଥିବା ଏକ ବରଗଛ ମୂଳରେ ଆଶ୍ରୟ ନେବାକୁ ପଡ଼ୁଛି, ଏତଦ୍ୱାରା ବିଭିନ୍ନ ଅସୁବିଧା ସୃଷ୍ଟି ହେଉଛି, ବିଶେଷ କରି ଶାରୀରିକ ଅସୁବିଧା ଲାଗି ରହିଛି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଘଟଣାର ତଦାରଖ କରି, ଯେଉଁମାନେ ସେହି ଅଧୀନସ୍ଥ ଅଧିକାରୀ ସେମାନେ ତାକୁ ଘଟଣାର ତଦାରଖ କରନ୍ତି। ତେଣୁ ଏଠି ଗୋଟିଏ ଧାଡ଼ିରେ ଆମେ ତାହା ଲେଖିବା, ଏହି ଘଟଣାର ତଦାରଖ କରି ବା ସତ୍ୟାସତ୍ୟ ଜାଣି, ସତ୍ୟାସତ୍ୟ ଜାଣି ଆମ ପରିବାର ପାଇଁ ଏକ ଇନ୍ଦିରା ଆବାସ ଗୃହ ମଞ୍ଜୁର କଲେ ଉପକୃତ ହେବି। ଏତକ ଲେଖିସାରିଲା ପରେ ଆପଣଙ୍କ ବିଶ୍ୱସ୍ତ, ଯେହେତୁ ଆମେ ଉପରେ ନାଁ ଲେଖିଦେଇଛେ ଉମାକାନ୍ତ ଖୁଣ୍ଟିଆ, ମୁଁ ପରେ ମୋର ଯେଉଁ ନାଁଟି ଲେଖା ହେଇଛି ସେହି ନାଁଟି ଏଠି ଆମେ ଦେବା, ସେଥିରେ କିଛି ଭୁଲ ରହିବା କଥା ନୁହଁ। ଏଠି ଲେଖା ହେଇଛି ଉମାକାନ୍ତ ଖୁଣ୍ଟିଆ, ତ ସେହି ନାଁ ଏଠି ମେଳ ଖାଉଥିବା ଉଚିତ ରାମପୁର, ଯେହେତୁ ଏଠି ଆମେ ରାମପୁର ଗ୍ରାମର ନାଁ ଲେଖିଛେ ତେଣୁ ଏଠି ଆମେ ରାମପୁର ଲେଖିବା। ଏତକ ଟିକିଏ ଦୃଷ୍ଟି ଦେବାକୁ ପଡ଼ିବ, ଉପରେ ଯାହା ଲେଖାଥିବ ତଳେ ମଧ୍ୟ ସେହି ଅନୁସାରେ ରହିବ। ତା'ର ଏହି ପାଖରେ ଲେଖିବା ସେହି ଗାଁର ନାଁ, ଆମେ ଯେହେତୁ ରାମପୁରର ଅଧିବାସୀ ଅଟୁ, ଏବଂ ଏଠି ତାରିଖ ଦେବା ନିଜେ ନିଜର, ଯେଉଁଦିନ ଆମେ ତାକୁ ଲେଖିବା ସେହିଦିନର ତାରିଖ ଦେଇପାରିବା। ପ୍ରାପ୍ତେଷୁ, କାହା ପାଖକୁ ଆମେ ଏହା ଦେଉଛେ, ମାନେ ଦରଖାସ୍ତଟି ଆମେ କାହାକୁ ଦେଉଛେ, ନା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆମେ ଦେଉଛୁ, ତେଣୁ ଏଠି ଲେଖିବା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ଏବଂ ବ୍ରହ୍ମଗିରି ବ୍ଲକ ଏଠି କାହିଁକି ଲେଖା ହେଇଛି, ଯେହେତୁ ଉପରେ ଆମେ ବ୍ରହ୍ମଗିରି ବ୍ଲକ ବୋଲି ଲେଖିଛୁ, ଏଠି ବ୍ରହ୍ମଗିରି ବ୍ଲକ ଅଛି, ତେଣୁ ଏଠି ଆମେ ଦେଖିବା ବ୍ରହ୍ମଗିରି ବ୍ଲକ, ଏବଂ ଏହା ପୁରୀ ଜିଲ୍ଲା ଅନ୍ତର୍ଗତ, ତେଣୁ ପୁରୀ ଲେଖିବା। ଆମେ ଯଦି ସେଠି କୌଣସି ଯେ ଯେଉଁ ଜିଲ୍ଲାର ହୋଇଥିବା ସେହି ଜିଲ୍ଲା ଅନୁସାରେ ସେଠି କୌଣସି ବ୍ଲକର ନାଁ ଯଦି ଲେଖିବା, ତାହେଲେ ଏଠି ମଧ୍ୟ ଆମକୁ ସେହି ଜିଲ୍ଲାର ନାଁଟି ଲେଖିବାକୁ ପଡ଼ିବ। ତା ତଳକୁ ଆମେ ପିନ୍କୋଡ଼ ନିଶ୍ଚିତ ଭାବରେ ଦେବା, କାରଣ ପିନ୍କୋଡ଼ ନଦେଲେ ଆମର ସମ୍ପୂର୍ଣ୍ଣ ଭାବରେ ମାର୍କ ଆସିନଥାଏ, ତେଣୁ ପିନ୍କୋଡ଼ ରହିବା ନିହାତି ଆବଶ୍ୟକ। ଏପଟରେ ଆମେ ଲେଖିବା ପ୍ରେରକ, ଯେହେତୁ ଆମେ ପଠାଉଛେ ଚିଠିଟି, ମାନେ ଯେଉଁ ଦରଖାସ୍ତଟି ଆମେ ଦେଉଛେ, ତେଣୁ ନିଜର ନାଁ ଏଠି ଲେଖିବା, କାରଣ ଉପରେ ମଧ୍ୟ ଆମେ ନିଜ ନାଁ ଲେଖିଛେ, ସେହି ନାଁଟି ଏଠି ଲେଖିବା ଏବଂ ଗ୍ରାମର ନାମ ଲେଖିବା। ଯଦି ସମ୍ଭବ ଏଠି ଆମେ ନିଜର ଜିଲ୍ଲା ପିନ୍କୋଡ଼ ମଧ୍ୟ ଦେଇପାରିବା, ନଦେଲେ ମଧ୍ୟ ଯେହେତୁ ଏହା ଦରଖାସ୍ତ ଆମେ ପ୍ରାପ୍ତେଷୁ, ଯିଏ ଯାହାଙ୍କୁ ଦେଉଥିବା ତାଙ୍କରି ଯେଉଁ ଠିକଣା ସମ୍ପୂର୍ଣ୍ଣ ରହିବା ଆବଶ୍ୟକ, ଏବଂ ଏଇଠି ମଧ୍ୟ ନିଜେ ଲେଖିଦେଲେ ଭଲ, କିଛି ଅସୁବିଧା ନାହିଁ। ଗ୍ରାମ ଲେଖିବା, ପୋଷ୍ଟ ଅଫିସ୍ ଲେଖିବା, ଜିଲ୍ଲା ଲେଖିବା ଏବଂ ପିନ୍କୋଡ଼, ଏତକ ନିହାତି ରହିବା ଆବଶ୍ୟକ। ଏବଂ ଏହିପରି ଭାବରେ ଆମେ ଆମର ଦରଖାସ୍ତ ଯଦି ପ୍ରସ୍ତୁତ କରିବା, ତାହେଲେ ନିଶ୍ଚିତ ଭାବରେ ଭଲ ମୂଲ୍ୟ ଆସିଥାଏ।